मनीष मागे ताकू टिके ए मनीष मागे ताकू टिके समय हुए ना कहारी कुसा एले ए मनीष मागे ताकू टिके लुहरे पण त भिजे मन त भरोसा खोजे लुहरे पण त भिजे मन त भरोसा खोजे बिना कारण रे संपर्क जाए टूटी कटी कटी डबल कटी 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 देखा नहीं मालो ए मां अरे घर भीतर कौन करछु शीघ्र कहबी ना देखेबी देखेबू अरे कौन देखेबू रजस्टर अरे कोनु कौन देखेबू मालो मु तो एमती गुटे जिनिस देखेबी तू पूरा खुशी रे तारा हे जिबो आ मने देखाना सोच रे एमती मने देखा जाउनी आ जदी तेरा आई देबी बहुत असुविधा हो हां मने देखाना हैला अरे कौन देखेबू एमा कौन कोनु देखिबो कौन देखिबो अरे कौन कोनु एमा कौन जन्मठु सुंदर सूर्यठु तेजिया मालो तू से जिनिस रा देखिलो ना खुशी रे मैं पागल हे जिबुआ कौन तो खुशी रे पागल हे जिबो तेरा आई जिबो अरे कौन देखेला कथा देखुनु देखा एमा तू देखिलो ना पूरा पागल हे जिबु खुशी रा अरे कौन देखेबू देखा ओए लाई सुनु को बुझी तू कोन जियो पे पसंद करछला कोन बा नहीं मो मोर तो समस्त पसंद तू पसंद बड़ा बाबू पसंद सानो बाबू पसंद मोर समस्त पसंद अरे से को जाने अरे तू कोन जियो पे देखि सुना पड़ एई जेमिति बिनु हमर बडे सुंदरिया जियो देखि बापे ठीक करछि तू को से बडे जियो देखि ठीक करछि ना कोन नहीं मो मो भाग्य रे जहा देबो सही हबो
मालो मुका हुंडाटा माटी दिनरो बापा मामू को जानी नहीं लो माँ 25 वर्ष तक तू जदि मते मेडिकल उठाई आना थांतो मु सहित मरी जाई थांतिला असे ओया मानु सहित मु भी ओया होई जाई ସବୁବେଳେ ଖାଲି ଅଧିକା କଥାବାର୍ତ୍ତା କଲା ଆରେ ମୁଁ ଆସି ତତେ କେବେ କଷ୍ଟରେ ରଖିଛି କହିଲୁ କେବେ ତତେ କଷ୍ଟ ରଖିଛି ଆଉ କେବେ ଜାଣିବାକୁ ଦେଇନି ଯେ ତୁ ଏ ଘର ପୁଅ ନୁହେଁ ବୋଲିକି କହିଲୁ ସତ କଥା କହିଲୁ ସେମିତି କହିଲେ ମୋ ଜିଭ ଛିଡ଼ି ପଡ଼ିବନି ମାଲୋ ଆମ ବଡ଼ ବାବୁଙ୍କ ପରି ମଣିଷ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି ହେଲା ଆଉ ବେଶୀ କଥା କହବ ନା ବହୁତ କଥା କହୁ କଣ ଦେଖେଇବା କଥା ଦେଖେଇଲୁ ଦେଖିବୁ ତ ହଁ ଦେଖା ଦେଖିବୁ ଦେଖା ଏଇଟା ମାଲୋ ସିଏ ତମ ବାବୁ ହେଲେ ସେ ଲୋକ ଜଣକ କିଏ ଆରେ ତୁ ଏ ଫଟୋ କୋଉଠୁ ପାଇଲୁ କଥା କଣ କିଏ ମା ମୁଁ ସେ ବାହାରେ ଘରଟା ସଫା କରିଥିଲି ଯୋଉଠି ସବୁ କାଳିଆ ସିଣ୍ଡଟା ଶୁଛି ମ ସେଇଠି ଗୋଟେ ଖୋଳ ଭିତରେ ଫଟୋଟା ଥିଲା ହେଲେ ମା ଏଇ ଫଟୋଟା ଆମ ବାବୁଙ୍କର ପିଲାଦିନ ଫଟୋଟା ନା ହଁ ଏଇଟା ମୋ ପୁଅର ପିଲାଦିନର ଫଟୋ ଆଉ ମୋ ପୁଅ ପିଲାଦିନ ଯେତେବେଳେ ଗାଁ ଜାଗାରେ ଚାଲି ଯାଉଥିଲା ଲୋକମାନେ ତାକୁ ଦେଖି ପୁରା ଟେରା ହେଇଯାଉଥିଲେ ବଡ ବଜାର ଯାଉଥିଲେ ଲୋକମାନେ ଦେଖି ତାକୁ ପୁରା ଟେରା ହେଇଯାଉଥିଲେ ସତରେ ହଁ ସତରେ ପୁରା ଟେରା ହେଇଯାଉଥିଲେ ଆରେ ଏ ବାବୁଙ୍କ କଥା ପଚାରୁଛ ଏ ବାବୁ ନା ଏଠି କେତେ ଦିନ ଆମ ଘରକୁ ଆସୁନାହାନ୍ତି ଓ ସେଥିପାଇଁ ବୋଧେ ହଁ ଦୀର୍ଘ 25 ବର୍ଷ ହେଲା ସିଏ ଘରକୁ ଆସିନାହାନ୍ତି ସେଇଥିପାଇଁ ତାଙ୍କୁ ତୁ ଦେଖିବୁ ଓହୋ ବୁଝିଲି ସେଥିପାଇଁ ବୋଧେ ମୁଁ ଦେଖିଲି ନା ହଁ ହେଲା ମା ସେ ବାବୁ ଜଣକ ଆମ ବାବୁଙ୍କ କାନ୍ଧରେ କାହିଁକି ହାତ ପକେଇଛନ୍ତି ହଁ ଆରେ ସେମାନେ ଖାଲି ଭଲ ସାଙ୍ଗ ନୁହେଁ ଜୀବନ ଦିଆ ଦି ସାଙ୍ଗ ବୁଝିପାରିଲୁ ସାଙ୍ଗ ହେଇ ଖାଇବେ ସାଙ୍ଗ ହେଇ ବସିବେ ସାଙ୍ଗ ହେଇ ସ୍କୁଲ ଯିବେ ସାଙ୍ଗ ହେଇ ସବୁ କାମ କରିବେ ଓହୋ ହଁ ତାମାନେ ପୁରା ଜୀବନ ଦିଆ ଦେଇ ଭାବନା पहिला कोना तोर मोर फाको तोर मोर भागो ए मते चिनिछु ना हेलो मोर भूल हे गला लो के पाटी बंद कर अच्छा मैं पहिला तापर होला कहला तापरे कोण हेले कहबी तापरे जणे जनकु कहले आउ जणे देई पडुला काली के तो आसु पाई देबु बळैले तो देबु पाई आसु बळैले हैला केई काकु कहले जम्मा सही पनतिले आ पाई सिए बळैले ता पाई सिए बळैले ओ ए मने कोन ताको खाली पाडिया बडे उतला कोन हो परा मझिरो को संधा पुरे लो पारा कहलो तो को सतरो जन्म हेतुला कोन पहिला कोन हो पहिला अच्छा मां कहलो तापर कहलो तापरे हां से दिदा जेते सांगो ई आमो गां मेलोरे गीत गाती ए लोक माने सब सुने ना पूरा मुद्ध हेई जाती
ଗୀତ ଶୁଣିଲେ ମୋ ଆଖିରେ ଲୁହକୁ ମୁଁ ଅଟକେଇ ପାରେନି ରେ ହୁଣ୍ଡା। ଓ ବୁଝିଲି ଏମା ସେଇ ଗୀତଟା ନା ଯୋଉ ଗୀତଟା ତୋ ପିଲାଦିନେ ବିନୁ ବାବୁ ମତେ ଶୁଣୁଥିଲ ସେଇଟା ନା ଘରେ ହୁଣ୍ଡା ସେଇ ଗୀତଟା ଭାରି ବଢିଆ ଗୀତଟା ନା ମା ଜାଣିଛୁ ନା ତୋଠୁ ମୁଁ ସେ ଗୀତଟା ଶୁଣି ପୁରା ମୁଖସ୍ତ କରିଦେଇଛି ମୁଖସ୍ତ କରିଦେଇଛୁ ହଁ ମୁଖସ୍ତ କରିଦେଇଛୁ ହଁ ଶୁଣିବୁ ହଁ ଗାଇବି ଶୁଣିବୁ ଗାଉନୁ ଏଇ ଶୁଣୁ ମୁଁ ପଚାରୁଛି କିଏ ଗାଉଥିଲା ଗୀତ? ବାବୁ ମୁଁ ଗାଉଥିଲି କୋଉଠି ଶିଖିଲ ଗୀତ? ଆରେ ମୁଁ ପଚାରୁଛି ବୋଧେ କୋଉଠି ଶିଖିଲ ଗୀତ? ବାବୁ କାହ୍ନା କଣ ଏକୁଟିଆ ସେ ଗୀତ ଶିଖିଛି ସେ ଗୀତ ପରା ମୁଁ ବି ଶିଖିଛି ଗାଇକି ଶୁଣେଇବି ଶୁଣିବେ ଶୁଣନ୍ତୁ ଆଶୁତୋଷ ମହାପାତ୍ର ତା ଜୀବନରେ ଯାହାକୁ ତାର ଘୃଣା କରେ ସେ ମଣିଷ ହଉ ସ୍ତବ୍ଧ ହଉ ଈଶ୍ୱର ହଉ ତା ଜୀବନ ଅଭିଯାନରେ ସେ ସବୁଦିନ ପାଇଁ ତାକୁ ବାହାର କରିଦିଏ ଆଜିକୁ 25 ବର୍ଷ ହେଲା ଏ ଶବ୍ଦକୁ ମୁଁ ମନ ଭିତରେ ହରେଇ ଦେଇଛି କୋଉଠି ଶିଖିଲା ଗୀତ? ଆରେ କିଏ ଶିଖିଲା ଗୀତ? ତମେ କଣ ଜାଣିନ ବେଇମାନ ମଣିଷ ମାନେ ଇମାନଦାର ମଣିଷ ମାନଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥାନ୍ତି ବୋଲି? ବାବୁ ତମେ ସେ ଗୀତ ଶୁଣି ବିରକ୍ତ ହଉଛ ମୁଁ ତୁମକୁ ଏମିତି ଗୋଟେ ଜିନିଷ ଦେଖେଇବି ପୁରା ତମେ ଖୁସିର ପାଗଳ ହେଇଯିବ ହଁ ବାବୁ କାହ୍ନା ଠିକ କହୁଛି ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେଇଯିବେ ଦେଖିବେ ହଁ ଦେଖିବେ ସେ ଜିନିଷ Don't
ବସି ଆପଣ ସ୍କୁଲ ଯାଉଥିଲେ ଆଉ ଖେଳୁଥିଲେ ସାଙ୍ଗ ହେଇ ବୁଲୁଥିଲେ। ଆଉ ଆପଣ ତ କିଛି କହିଦେଲେ ପୁରା ସେ ବାବୁ ଢିସୁ ଢିସୁ କରୁଥିଲେ। ଆଉ ତାଙ୍କୁ ଯିଏ ଯାହା କହୁଥିଲା ବାବୁ ଜମା ଛାଡୁ ନଥିଲେ। ହଁ ଆଉ ବେଳା ବସ୍ତ୍ର ଯେ ଯେତେବେଳେ ଆପଣ ଦି ଜଣ ସହିତ ଗୀତ ଗାଉଥିଲେ ନା ହଜାର ହଜାର ଲୋକ ଆନନ୍ଦ ହେଇଯାଉଥିଲେ ସତ କହିଲି ନା ବାବୁ। अबे साहस कौन कमिटी भाई साहस कौन कमिटी गोटे बेईमान विश्वासघातक ता फोटो सहित मो फोटो को जोड़िया भाई साहस कौन कमिटी दुनिया सहित मो सहित मो मो को जोड़िया साहस कौन कमिटी बाबू से फोटो से जोड़ीनी से फोटो मु जोड़ीची। आ कान्हार मोहर बाहर घरे सफा करूथुलु सफा करी अलिया गदारे अलिया गुडा पकाउथुलु से फोटो पा सेठी पड़िथिला। भाविली को पिलावर फोटो आपण देखले खुशी ହେଇଯିବେ ଆଉ ମା ମତେ କହିଲା ଇଏ ତମର ଭଲ ସାଙ୍ଗ ବୋଲି ହେଲେ ମୁଁ ଜାଣିନଥିଲି ବାବୁ ମା କଣ ମିଛ ଏକା ବୋଲି ମୁଁ ଯଦି ଜାଣିଥାନ୍ତି ନା ଯେ ତମର ଭଲ ସାଙ୍ଗ ନୁହେଁ ଶତ୍ରୁ ବୋଲି ମୁଁ ସେ ଫଟୋରେ କୃଷ୍ଣ ଜଣେ ପୁରା ନିଆଁ ଲଗାଇ ପାସ ହଁ କାଣା ଠିକ କହିଛୁ ଆମ ବାବୁଙ୍କୁ ଯେ କଷ୍ଟ ଦେଇଛି ସେ ଫଟୋରେ ହଉ କି ସତରେ ହଉ ଆମେ ତାଙ୍କୁ ନିଆଁ ଲଗେଇ ଦରକାର। से फोटो सेठी जाओ तुम्हें मारे जाओ तुम काम करिवो मते मो काम करबा को दियो अरे जाओ कोटी समस्त मनीष मान तक घृणा घृणा तू भावुचु ना तो फोटो को कहीं पढ़ा मना कली अरे दया कर मित्र क्षमा कर कम नुह कोठा बाड़ी बेच बालांस एचर संपत्तिर मालिक हूँ महापात्र हेलो तू दंडर भिकारी तो स्त्री गीता से दंडर भिकारुणी तू कौन कलु संपर्क प्रजापति को पादर आड़े संभाल बाटा तो हाथ में धरलु निजे पाखे हाथ पतेलु हाथ तो स्त्री गीता चल संपत्तिर मालिक जनता से दंडर भिकारुणी कांदुची गीता राति खाइले सकाळे उपास बेईमान करिवार प्रतिदानटा से ठीक पाइछि बेईमान करछि धोखाबाज कांदुची से यास्तोस महापात्र छातीर कर जगह को टिक टिक कर देछि गीता कांदुची सारा जीवन कांदुची से गीता कांदुची
କିଛି ନାହିଁ ତ କିଛି ନାହିଁ। ଆରେ ମୋତେ ରଚିବା ଦରକାର ନାହିଁ କି କହିବା ବି ଦରକାର ନାହିଁ। ଏଇ ଫଳଟିକୁ ତମେ ଯୋଉ ଜାଗାରେ ଯୋଉଠି ରଖିଲେ ବି ମୁଁ ଆଖି ପୋଛିକି କହିଦେଇ ପାରିବି ସେ ଫଳଟି କାହାର ଆଉ ସେ ମଣିଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଳଟାକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ ତାହେଲେ ସେ ଯିଏ ହେଲେ ବି କହିଦେବ ନିଃସନ୍ଦେହରେ ସେ ଫଳଟି ଜଗନ୍ନାଥଙ୍କର ନୁହେଁ ରାମଚନ୍ଦ୍ରଙ୍କର। ସେ ଫଳଟି ନିଶ୍ଚିତ ଭାବରେ ପୁରୁଣା ପ୍ରେମିକର। ମୁଁ ଠିକ କହିଲି ନା ଗୀତା? ଯଦି ଜାଣିଛ ପଚାରୁଛ କାହିଁକି? ସ୍ୱାମୀ ମାନେ ଗୀତ ଦାସ ଏହି କଥା ସତ। ଆରେ ତାଙ୍କ ଜୀବନ ଭିତରେ ତାଙ୍କ ହାଡ଼ ଭିତରେ ବି ଜୀବନ ଥାଏ ଆଉ ମାଂସ ଭିତରେ ଶିରା ପ୍ରଶ୍ନରେ ରକ୍ତ ଗୁଡ଼ାକ ଧାଁ ଦୌଡ଼ କରିଥାନ୍ତି। ତମେ ତ ସବୁଦିନ ମଦ ପିଅ, ଆଗରୁ ତ କାହିଁ ଏମିତି କଥାବାର୍ତ୍ତା କରୁନଥିଲ। ତମେ ତ ଜାଣିନ ସେ ଫଟୋରେ ଥିବା ଲୋକଟା କିଏ ଆଉ ସେ ଫଟୋଟା କାହାର। ଯଦି ସବୁ ଜାଣିଶୁ ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ ଦେଖ। ଶିଳ୍ପପତି ତା ପାଇଁ ମୁଁ ଆଜି ଗୋଟେ ଅଟୋ ଡ୍ରାଇଭର କୋଟିପତିର ରୋଡପତି ବେଇମାନ ସ୍ୱାର୍ଥପର ନୃଶୃଙ୍ଗ ଗୋଟେ ସୁନ୍ଦର ଭିତରେ ଗୋଟେ ଅଦାଦାର ଚେହେରା। ବହୁତ କରି କହୁଛି ତା ନହେଲେ ମୁଁ ଭୁଲି ଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି। କଣ କରିବ ତମେ? କାଢି ଫୋପାଡ଼ି ଦେବି ଏ ଶଙ୍ଖ, ପୋଛି ଦେବି ଏ ମଥାର ସିନ୍ଦୁର। ହେଲେ ସେ ସିନ୍ଦୁର ସିନା ପୋଛି ଦେବ, ହେଲେ ସିନ୍ଦୁର ଭିତରେ ଲୁଚି ରହିଥିବା ସେ ପୁରୁଷ ଜଣକ କିଏ? ଆଉ ଏ ଶଙ୍ଖା ଏ ଦୁନିଆ ଜାଣିଛି ଏ ଶଙ୍ଖା ମୋର। ହେଲେ ତାର ରୁଣୁ ରୁଣୁ ଶବ୍ଦରେ କାହାର ନା ଉଚ୍ଚାରିତ ହଉଛି ଆଶୁତୋଷର ନା? ହଁ ଆଶୁତୋଷର। କିଏ? ଆରେ କିଏ କହିବ? ସେଥିପାଇଁ ଦାୟୀ ହଉଛ ତମେ। ଭୁଲି ଯିବାକୁ ହବ। ମୃତ୍ୟୁ ପୂର୍ବର ବି ନୁହେଁ, ଶେଷ କଥା ଏଇଆ ହିଁ ଆରମ୍ଭ ଥିଲା। ହେଲେ ମୁଁ କହିବି ତମେ ଗୋଟେ କଣ ଚିନି ହଁ ଚରିତ୍ରହୀନ ବେଶ୍ୟା। କୁହ ଯାହା ପାରୁଛ କୁହ, କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ, ଯୋଉ ନିନ୍ଦା ଦଉଛ ଦିଅ। କିନ୍ତୁ ଆଶୁତୋଷକୁ କାଲି ବି ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ଆରେ ଯୋଉ ନିନ୍ଦା ଦଉଛ ଦିଅ। ତମେ ଜଣେ ହେଉଛ ଦେବୀ। ଆରେ ଏଇଟା ସତରେ ସେ ଦିନ କଣ ଆମର ଫେରି ଆସିବନି? ଆମେ କଣ ଗୋଟେ ପଟକୁ ଦିଟା ସ୍ଟେଟ୍ରେ ପିଇ ପାରିବାନି? ଆରେ ଏଇଟା ଆମେ କଣ ବାଇକରେ ବସେଇ ଖୋଲି ପାରିବାନି? ମୁଁ ତ ଠାକୁରଙ୍କୁ ସବୁବେଳେ ଡାକୁଛି ଆମେ ସମସ୍ତେ ପୁଣି ଏକାଠି ହେଇଥାନ୍ତା କି, ସେ ଦିନ ଗୁଡ଼ା ପୁଣି ପୁଣି ଫେରି ଆସନ୍ତା କି, ଆମେ ସନ୍ଧ୍ୟାରେ ପ୍ଲାନ୍ କରନ୍ତେ, ସକାଳେ ଡ୍ୟୁଟି ଯାଆନ୍ତେ ଆଉ ରାତି ହେଲେ ଖୁବ୍ ବୁଲନ୍ତେ। ଆରେ ବାପା ରେ ବା। ଆରେ ଏଇଟା ଆରେ ଏମିତି ଅଟକିବାର କଣ? ଏଇଟା ମୋର ମନେ ପଡ଼ିଲାନି। କଣ କହୁଥିଲ? ହଁ ଆସ, ଯେତେବେଳେ ତମର ହାତ ଧରି ବାଟରେ ହାତ ଧରା ଧରି ଚାଲୁଥିବ ନା, ମୁଁ ତମର ପଛେ ପଛେ କେତେ ପାଟି କେତେ ଏଇଟା କଣ ହେଲା? କଣ ଭୁଲି ଗଲି କି? ସେଦିନ ଖଣ୍ଡଗିରେ ତମର ଆସୁର କେତେ ଯେ ପାଟି ତୁଣ୍ଡ। କେମିତି ପାଟି କରିବିନି କହିଲ? ସବୁ ପ୍ରେମିକ ପ୍ରେମିକା ମାନେ ତାଙ୍କ ପ୍ରେମିକା ନାଁ ଲେଖିଲା ବେଳେ ସେ କଣ ଲେଖିଦେଲେ? ଆସୁ ରସ ଦେବୀ। ସେଇ ଶୁଣାଟା ପରା ତା ପ୍ରେମିକାରୁ ମତେ ବେଶୀ ଭଲ ପାଏ। ସେଇଥିପାଇଁ ତ ସବୁବେଳେ ମଦ ପିଇକି ଆସୁଛ। ତମକୁ ଯେତେ ମନା କରି ତମେ କଣ ମୋ କଥା ଶୁଣୁଛ?
ନାଇଁ ମ ସେ ମୋତେ ମୁଦ ଶିଖାଇନି ଜାଣିଛ ଗୀତା ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ୍ ପିଉଥିଲୁ। ଏ ଗୀତା ଗୋଟେ ମଜା କଥା ଜାଣିଛ ମୁଁ ଢିଲା ସାର୍ଟ ପିନ୍ଧେ କାହିଁକି କହିଲ ସେଇ ଶଳାଟା ପରା ମୋଟାଟା ତା ସାର୍ଟ ଗୁଡ଼ା ମୋତେ ଢିଲା ଶଳା ମୋରି ସାର୍ଟ ଗୁଡ଼ା ପିନ୍ଧି ପିନ୍ଧି ବା ଢିଲା କରିଦେଲାଣି ତେଣୁ ସାଙ୍ଗମାନେ ମୋତେ ଢିଲା ଢିଲା ବୋଲି ଡାକନ୍ତି। ସେଦିନ ଖୁବ୍ ଶୀଘ୍ର ପାଖେଇ ଆସିଛି ଭାଇ। ଆଉ ଅଳ୍ପ ଦିନ ଭିତରେ ଆମ ଦିଟା ପରିବାର ଏକାଠି ହେଇଯିବ। ଆଉଛ ଭାଇଙ୍କୁ ତମେ କିଛି କହିଲ ତ? ଆରେ କେମିତି ଚଳେଇବି? ତମେ ପରା ମତେ ମନା କରିଥିଲ। ତା ଛଡା ବିନୟ ତମକୁ ତ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି। ନାଇଁ ଭାଉଜ, ବିନୟ ଏବେ ବାହାଘର ପାଇଁ ପୁରାପୁରି ରାଜି ହେଇଯାଇଛି। ତମେ ସତ କହୁଛ? ହଁ ଭାଉଜ, ରାଜି ହେଇଗଲେ, ରାଜି ହେଇଯାଇଛନ୍ତି। ଆରେ ବିନୟ କିଏ? କାହା ସହିତ କାହା ବାହାଘର ଫାଇନାଲ ହେଇଛି ମୁଁ ତ କିଛି ଜାଣିପାରୁନି। ଆରେ ହଁ ମ ତମ ଭଉଣୀ ବିନୟକୁ 5 ବର୍ଷ ହେଲାଣି ଭଲ ପାଉଛନ୍ତି। ହଁ ଆଉ ମ୍ୟାରେଜ କରିବାକୁ ଡିସିସନ ବି ନେଇଛନ୍ତି। ଆରେ ବେଲେ ବିନୟ କିଏ? ମନେ ପକାଅ। ଆରେ ମନେ ପକାଅ। କାହିଁ ମୋର ତ ମନେ ପଡୁନି। କେମିତି ମନେ ପଡିବ? ସେ ମନ ଭିତରେ ଜାଗା ଥିଲେ ତ ମନେ ପଡିବ। ସେ ମନ ଭିତରେ ତ ଆଉ ଜଣେ ଜାଗା ଆପଣକି ବସିଛି। ସବୁବେଳେ ସେ ଆସୁତୋଷ ଆସୁତୋଷ ଆସୁତୋଷ। ଏ ଭାଇ ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୋର ପୁରାପୁରି ମନେ ପଡିଯିବ। କହିଲୁ ତୁ ଯେତେବେଳେ ତାଙ୍କ ଘରକୁ ଯାଉ ସେ ସେତେବେଳେ ଦୌଡ଼ିକି ଆସି ତୋ ପକେଟରେ ଚକଲେଟ ନେଇ ଯାଆନ୍ତି। ଆଉ ତତେ କୁହନ୍ତି ଏ ଦେବୀ ଭାଇ ମୁଁ ଚକଲେଟ ନେଇଛି ବୋଲି ମୋ ବଡ ଭାଇକୁ ଜମା ଜଣେଇବନି। ମନେ ପଡିଲା ନା? କାହିଁ ମୋର ତ ମନେ ପଡୁନି। କଣ ମନେ ପଡୁନି ମ? ତମେ ସବୁବେଳେ ତାଙ୍କ ଘରକୁ ଯାଅ ଆଉ ସିଏ ତମକୁ କହନ୍ତି ଦେବୀ ଭାଇ ତମେ ଆମ ଘରକୁ ଆସିଲେ ନା ମତେ ବହୁତ ଭଲ ଲାଗେ। ଦେବୀ ଭାଇ ତମେ ଆମ ଘରେ ସବୁଦିନ ପାଇଁ ରହି ଯାଉନ। ମନେ ପଡିଲା? ଆରେ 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 ହଁ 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 କେହି ଜଣେ ଆସି କହେ କିନ୍ତୁ କିଏ ସିଏ କହିଲ? ଏ ଭାଇ ସେଟା ତ ମୁଣ୍ଡ ନା କଣ? କିଛି ମନେ ପଡୁନି? ସେ ସବୁବେଳେ କୁହନ୍ତି ଦେବୀ ଭାଇ ତମର ଆଉ ବଡ ଭାଇଙ୍କ ଚଳି। ଓହୋ କରୋଡ଼ ଅର୍ଜୁନଙ୍କର ଛଡ଼ି। ମନେ ପଡିଲା ମନେ ପଡିଲା ମୋ ଭାଇ। ଏ ଗୀତା ଖୁସି ଏ ସେଇ ଦେବୀ ନା? ତମେ ସତ କହୁଛ? ଆରେ ହଁ ସେଇ ବିନୟ। କଣ ଖୁସି ତ? ଆମେ କିନ୍ତୁ ବହୁତ ଖୁସି। ତମେ ଜାଣିଛ ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି। କଥାଟା ଏବେ ଜାଣିଲି ମ। ହଁ ଆଉ ଗୋଟେ ବଡ କଥା ହେଲା ସେ ଜାଣିନାହାନ୍ତି ତମେ 2 ଜଣ ଭାଇ ଭଉଣୀ ବୋଲି। ଆଉ ବିନୟ ବି ଜାଣିନାହାନ୍ତି ସେ ଆଶୁତୋଷକୁ ଭାଇ ବୋଲି। କଥାଟା ଏବେ ଜାଣିଲେ। ହଁ ଭାଇ ଏ କଥା ଜାଣି ସାରିଲା ପରେ ବିନୟ ତାଙ୍କର ଗୋଟିଏ ମାତ୍ର ଅଛି କେତେ ଶୀଘ୍ର ଆମ ବାହାଘର ହବ ଆଉ ତୋର ଆଉ ଆଶୁ ଭାଇଙ୍କ ଚଳି ପୁଣି ଥରେ ଗড়ି ଉଠିବ। ପୁଣି ଜଣିବ ତାହେଲେ ମୁଁ ଚାଲି କୁଆଡେ ଯାଉଛ? ଆରେ ନିଶାଟା ଖସି ଗଲାଣି ମୋ ଆଉ ଗୋଟେ ଟିକେ ଚଢେଇକି ଆସୁଛି। ତମେ ପୁଣି ମଦ ଗୁଡାକ ପିଇକି ଡ୍ରାମା ଆରମ୍ଭ କରିବ ନା କଣ? ଆରେ ଡ୍ରାମା କରିବିନି ମୋ ଆଉ କଣ? ପୁଣି ଥରେ ଖୁସିଟାକୁ ସେଲିବ୍ରେସନ କରିବି। ବିନୟ ସହିତ ମୋ ଭଉଣୀର ବାହାଘର ହବ ଆମ 2 ବନ୍ଧୁଙ୍କର ବନ୍ଧୁତା ଯୋଡି ହବ। ମୁଁ ଚାଲିବି। ରାତି ଅଧରେ ଅଟୋ ନେଇକି ପୋଲିସ କଣ ଧରିବ? ଆରେ କୁଆଡେ ଯିବିନି ମୋ ସିଟ୍ ତଳେ ଜିନିଷଟା ଅଛି ମୁଁ ନେଇକି ଆରେ ବାବା ତମେ କାହିଁକି ଯିବ କହିଲ? ଯୋଉ କଥା ପାଇଁ ତମେ ମଦ ପିଉଥିଲ ସେଇ କଥା ତମେ ଫାଇନାଲ ହେଇଯିବ। ତୁ ପୁଣି ମଦ କାହିଁକି ପିଇବ? ଆରେ ମତେ ଟିକେ ଏନ୍ଜୟ କରିବାକୁ ଦିଅ। ଏନ୍ଜୟ କରିବ ଛେନା ଗୁଡ କରିବ। ଚାଲ ଖାଇବା ଚାଲ। ଭାଇ ହେ ଭଗବାନ ବିନୟ ସହିତ ମୋ ବାହାଘର ହେଲେ ଯଦି ସବୁଠୁ ଅଧିକ କିଏ ଖୁସି ହୁଏ ତାହେଲେ ସିଏ ହଉଛି ମୋ ଭାଇ। କେହି ନ ଚାଲେ ବି ମୁଁ ଭଲ ଭାବରେ ଜାଣିଛି ଆଜି ବି ମୋ ଭାଇ ଆଶୁ ଭାଇକୁ ମନେ ପକାଉଛି। ଆଜି ବି ତାକୁ ଖୋଜୁଛି। ଆଜି ବି ଆଶୁ ଭାଇଙ୍କ ସେ ନାଲି ରଙ୍ଗର ସାର୍ଟଟା ଆମ ଘର କାନ୍ଥରେ ଟଙ୍ଗା ହେଇଛି। ଆଉ ସେଇଥିରେ ସବୁବେଳେ ଗୋଟେ ସିଗାରେଟ ପକେଟ ଥାଏ। ଆଉ ସକାଳେ ମୋ ଭାଇ ଉଠି ମତେ ଡାକିବ ଖୁସି ଆଶୁ ପକେଟରୁ ସେ ସିଗାରେଟଟା ଆଣିଲେ। ହ୍ୟାଲୋ
बाबा मोटे मेडिकल लेट ही गला मेडिकल किती काय की ए कार कोण हेची अरे व्यस्त होनी मोटे जीवी है कि तुला सबवेळे ते काळजी करता काई ମୁଁ ତୁମକୁ ବାହା ହେଇସାରିଲା ପରେ କଣ ହନୁମାନ ଚାଳିଶା ପଢିବା ନା କଣ ଏଇ ମୋ ମାମା କହିଛି ତୁମକୁ ଦେଖିବ ଆଉ କାଲି ଦେଖିବ ମାନେ ମାମା ମତେ ଦେଖିବେ ହେଲେ କୋଉଠି ଆରେ କୋଉଠି କଣ ମୋ ଆମ ଘରେ ମୋ ମାମା ତୁମକୁ ଆମ ଘରକୁ ଇନଭାଇଟ୍ କରିଛି ମତେ ଭାରି ଡର ଲାଗୁଛି ଡର ଲାଗୁଛି ମୁଁ ତ ଅଛି ତା ଛଡ଼ା ଭବିଷ୍ୟତରେ ହେବାକୁ ଯାଉଥିବା ତୁମ ପିଲାର ବାପା Hare Hare